ଯୋଦ୍ୱାର କଟକର ପ୍ରଥମ କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ନିର୍ଦ୍ଦିଷ୍ଟ ଭାବରେ କିଛି କର୍ମୀ ବିଭିନ୍ନ ମଣ୍ଡଳ ସ୍ତରର ଯେଉଁମାନେ ଆସିଥିଲେ ତାଙ୍କ ସହିତ ଆଜି ଇଣ୍ଟରାକ୍ସନ୍ ହେଲା। ଆଉ 20-25 ଦିନ ପରେ ନୋମିନେସନ୍ ଆରମ୍ଭ ହେବ, ତାକୁ ଦୃଷ୍ଟିରେ ରଖିକି ଆମେ କି ପ୍ରକାରର ଟକିଂ ପଏଣ୍ଟସ୍ ଆଗକୁ ନେବୁ ଲୋକଙ୍କ ପାଖକୁ, ସେ ସମ୍ପର୍କରେ ମଧ୍ୟ ଆଜି ଟିକେ ଚର୍ଚ୍ଚା ହେଇଛି। ଇଏ ଆରମ୍ଭ ମାତ୍ର, କିନ୍ତୁ ଯେଉଁ ପ୍ରକାରର ଉତ୍ସାହ ମୁଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ମନରେ ଦେଖିଲି, ନିଶ୍ଚିତ ଭାବରେ ତାହା ମୋତେ ବହୁତ ଉତ୍ସାହ ଦେଇଛି। ଏବଂ ମୋତେ ଲାଗୁଛି କେବଳ 400 ପାର ଆଉ ଥରେ ନରେନ୍ଦ୍ର ମୋଦି ସରକାର ନୁହେଁ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏଥର। ନିଶ୍ଚିତ ଭାବରେ ସିଏ ଆଜି ଯେତେ ଗୁଡ଼ିଏ କଥା କହିଛନ୍ତି ତାଙ୍କର ଅଭିଜ୍ଞତାରେ, ଏବଂ ଆଜି ତାଙ୍କର ଏଇଠି ଯେଉଁ ବକ୍ତବ୍ୟ ସେ ଦେଲେ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା, ଏବଂ ଏଠି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଶାସନ ବନ୍ଦ ହୋଇଯାଇ ଜଣଙ୍କ ପାଖରେ ତାର ତୀବ୍ର ଭର୍ସନା ସେ ଆଜି ଏଇ ବୈଠକରେ ମଧ୍ୟ କହିଛନ୍ତି। ଏ ବାର୍ତ୍ତାଟି ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି, ଏବଂ ମୁଁ ଭାବୁଛି ଯେଉଁ କଥାଟି ସେ ଆଜି ସ୍ପଷ୍ଟ ଭାବରେ କହିଲେ ସେ କଥାଟି ଓଡ଼ିଶାର ଯେଉଁମାନେ ଶାସନରେ ରହିଛନ୍ତି, ବିଶେଷ କରି ଯେଉଁମାନେ ଅଧିକାରୀ ଥିଲେ, ସେମାନେ ନିଜେ ବୁଝିବା ଦରକାର ଏବଂ ସମୟ ଆସିବ ନାହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିଲେ। ଆଉ ଗୋଟିଏ କଥା ମୁଁ ଏଠି ସୂଚାଇ ଦେବା ପାଇଁ ଚାହେଁ, ଆପଣ ଆଜି ସକାଳୁ ଦେଖିଲି 8 ଜଣ ବରିଷ୍ଠ ଅଧିକାରୀ ଅଫିସରଙ୍କୁ ମଧ୍ୟ ନିର୍ବାଚନ କ୍ଷେତ୍ରରୁ ଅପସାରଣ କରାଯାଇଛି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ପ୍ରକାରର ଏକ ଘଟଣା ନିର୍ବାଚନ କମିଶନ କରିଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି। ତାହା କ'ଣ ସୂଚାଇ ଦେଉଛି? ତାହା ସୂଚାଇ ଦେଉଛି ଯେ ଏଠାରେ ଗୋଟିଏ ରାଜନୈତିକ ଦଳର ହାତବାରିଶ ହେଇ ଅଫିସରମାନେ କାମ କରୁଥିଲେ, ତାଙ୍କୁ ନିର୍ବାଚନ ଦାୟିତ୍ୱରୁ ଅଗାରେ ଦିଆଯାଉଛି। ବଡ଼ ବଡ଼ ସ୍ତରରେ ଯେଉଁମାନେ କାର୍ଯ୍ୟରେ ରହିଥିଲେ ସେମାନଙ୍କୁ ଅପସାରଣ କରାଗଲା ବେଳେ ଅନ୍ୟମାନେ ଯେଉଁମାନେ ଭାବୁଥିଲେ ଜବର ଚଳାଇଲେ ସେଇମାନେ ହିଁ ଶାସନରେ ରହିଲେ, ସେ ସିଚୁଏସନ୍ ବଦଳୁଛି ଏବଂ ବଦଳିବ ଖୁବ୍ ଶୀଘ୍ର। ଆଉ 2 ମାସ ପରେ ଯେତେବେଳେ ଜୁନ୍ ମାସ 4 ତାରିଖରେ କାଉଣ୍ଟିଂ ହେବ, ସେତେବେଳେ ଆପଣମାନେ ବି ଥିବେ କି ପ୍ରକାରର ପରିବର୍ତ୍ତନ ଓଡ଼ିଶାବାସୀ କରୁଛି। ନିର୍ବାଚନ ଆରମ୍ଭ ହେଇଗଲା କହିଲେ ଅତ୍ୟୁକ୍ତି ହେବନି। ଆଜି ସାଂସଦ ପ୍ରାର୍ଥୀ ହୋଇଥିଲେ, ଆମକୁ ବି ପାର୍ଟି ଭରସା କରିଛି, ପ୍ରାର୍ଥୀ କରିଛି ବିଧାନସଭା ପାଇଁ। ତାପରେ ଆମ ପାଇଁ ଆହୁରି ଗୋଟେ ବଢ଼ିଆ ଦିନ ଥିଲା ଆଜି, ଯିଏ ଆମର କଂଗ୍ରେସର ପ୍ରାର୍ଥୀ ଥିଲେ ଗତଥର ଏଇ ବିଧାନସଭାରୁ, ସେ ବି ଭାରତୀୟ ଜନତା ପାର୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କହୁଛନ୍ତି ଦେଶ ପାଇଁ ଭିଡ଼ିଛନ୍ତି। ସେ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ଯେଉଁ କଥା ସାଂସଦ ଉଲ୍ଲେଖ କରୁଥିଲେ, ସେ କଥା ମଧ୍ୟ ବହୁତ କଥା କର୍ମୀମାନଙ୍କୁ କହିଲେ। ଆଜି ଏ କାର୍ଯ୍ୟକର୍ତ୍ତା ମଧ୍ୟ ସମସ୍ତଙ୍କୁ କେୟାର କରୁଛୁ ଏବଂ ସରକାର ନିଶ୍ଚିତ ଭାବରେ ବଦଳିବ। ଆମେ ସବୁବେଳେ ସ୍ଲୋଗାନ ଦେଇଛୁ ଇଏ ସରକାର ବଦଳିବା ଦରକାର, ଲୋକଙ୍କ ହିତ ପାଇଁ ବଦଳିବା ଦରକାର, ସେଥିପାଇଁ ଇଏ ସରକାର 2 ଜୁନ୍ 4 ପରେ ନିଶ୍ଚିତ ଭାବରେ ବଦଳିବ। ନହେଲେ ଗୋଟେ ଦଳ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ରହୁଛି କି? କାରଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱିତା ଯଦି କହିପାରିବା ଗୋଷ୍ଠୀ କନ୍ଦଳ କୁହନ୍ତୁ ନାହିଁ, ଗୋଷ୍ଠୀ କନ୍ଦଳ ଏଇଟା କୁହନ୍ତୁ ନାହିଁ, ପ୍ରତ୍ୟେକ ଲୋକ ଆଶାୟୀ ହେବା ସ୍ୱାଭାବିକ। ରାଜନୀତି କ୍ଷେତ୍ରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତେ ଆଶାୟୀ ହେବେ, ଜଣକୁ ପ୍ରାର୍ଥୀ ମିଳିବ ଫେର ଯେ ଟିକେ ମନ ଉଣା ହେବ, ତାକୁ ବୁଝାବୁଝି ହେବ, କିନ୍ତୁ କୌଣସି କୌଣସି ଗୋଷ୍ଠୀ ନାହିଁ, ଯଦି ଗୋଷ୍ଠୀ ହେବ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ। ଚୌଦ୍ୱାରରେ ବେରୋଜଗାର ଗୋଟେ ପ୍ରସଙ୍ଗ, ଏବଂ ଆମେ ଆଗରୁ କହିଛୁ ଆଗ ଥଇଥାନ ତାପରେ ଆମର ଯେଉଁ ଆପଣ ଯେଉଁ ଖଣି ଇଏ କ'ଣ ଇଣ୍ଡଷ୍ଟ୍ରି ଯେଉଁ ହେବ ଶିଳ୍ପାୟନ, ଶିଳ୍ପାୟନ ଆଗ ଥଇଥାନ ତାପରେ ଶିଳ୍ପାୟନ। ଆମେ ବିସ୍ଥାପନ ଲୋକମାନଙ୍କୁ ହଇରାଣ ହେବାକୁ ଦେବୁ ନାହିଁ, ବିସ୍ଥାପିତ ସେମାନେ ନ ହୁଅନ୍ତୁ, ଜିରୋ ଟଲରେନ୍ସ ଯେମିତି କୁହାଯାଏ ସେମିତି ବିସ୍ଥାପନ ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ଆମ ସରକାର ନିଶ୍ଚିତ ଭାବେ ଚିନ୍ତା କରିବ। କିନ୍ତୁ ଆମେ ଶିଳ୍ପାୟନକୁ ବିରୋଧ କରୁଛୁ, ଆମେ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବୁ, ଶିଳ୍ପାୟନକୁ ସ୍ୱାଗତ କରିବୁ,
ତା ସହିତ ମଧ୍ୟ ଆମର ଲୋକମାନଙ୍କ ଅସୁବିଧା ଯେମିତି ନ ହେବ ବିସ୍ତାପିତ ହେବେ ତା ପାଇଁ ସୁଚିତ ଯୋଜନା ଆମେ କରିବୁ। ଆମେ ସେ କଥା ମଧ୍ୟ ରାଜ୍ୟ ସରକାରକୁ ଆଗ୍ରହ କରୁଛୁ। ଆମେ କହୁଛୁ ନିର୍ବାଚନରେ ଧୂଆଁବାଣ କର ନାହିଁ ଏବଂ ଶିଳ୍ପାୟନ କରିବା ନାଁରେ ତୁମେ ଲୋକଙ୍କୁ ବିସ୍ଥାପନ କର ନାହିଁ, ଲୋକଙ୍କୁ ଆଉ ହଇରାଣ କର ନାହିଁ। କମ୍ ସେ କମ୍ ସରକାର ଯାଉଛି ଯିବା ଯାଏ କମ୍ ସେ କମ୍ ଏ ବିଧି ବ୍ୟବସ୍ଥା ବନ୍ଦ ରହୁ।